ଯାଜପୁର ଜିଲ୍ଲାର ପଡ଼ଛଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନ୍ତି ନିବାସୀ ନଳିପୁର ଗ୍ରାମର ଏକ ଜାତିଭେଦ ଓ ପୂର୍ବ ସମସ୍ୟାକୁ ନେଇ ଘଟିଛି ଏକ ଅମାବନୀୟ ଘଟଣା। ସୂଚନା ଅଛି କି ଗତ 9/5/2022 ତାରିଖ ରାତ୍ର 12 ଘଣ୍ଟିକା ସମୟର କାହାଣୀ, ଯାହାକି ସେହି ନଳିପୁର ଗ୍ରାମର ଜଣେ ଦଳିତ ଯୁବକ ବସନ୍ତ ବେହେରା ବୟସ 42 ଯୁବକ ଜଣକ ନଳିପୁରର ପ୍ରାଥମିକ ବିଦ୍ୟାଳୟ ସନି ପଡ଼ିଆଠାରେ ରାମଲୀଳା ଦେଖିବାକୁ ଯାଇଥିଲେ। ଆଗରୁ ରାଗ ରଖି ସେହି ଗ୍ରାମର ଅସାମାଜିକ ଯୁବକ, ଯାହାକି ଗୋଟିଏ ପରିବାରର ସଦସ୍ୟ, ରାମଲୀଳା ଚାଲୁଥିବା ସମୟରେ ମିଳିମିଶି ଆକ୍ରମଣ କରି ବସନ୍ତ ବେହେରାକୁ ଲହୁଲୁହାଣ କରିଦେଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର ପରେ ପ୍ରଥମେ ପଣସପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ବସନ୍ତ ବେହେରାଙ୍କୁ ସାମାଜିକ ନ୍ୟାୟ ଅଭିଯାନ ତଥା ରାଜ୍ୟ ସମ୍ପାଦକ ଉମାକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ପୀଡ଼ିତ ପରିବାରକୁ ଭେଟି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଥିଲେ। ସାମାଜିକ ନ୍ୟାୟ ଅଭିଯାନ ସାଧାରଣ ସମ୍ପାଦକ। ଆଚ୍ଛା, କ'ଣ ଘଟଣା ହେଇଛି ଆଜ୍ଞା? ଆକ୍ଚୁଆଲି ଗତକାଲି ମୁଁ ଶୁଣିଲି ଯେ ଇଏ ଏକ ନିରୀହ ଦଳିତ ଜାତିର ଏସ୍ସି ଜାତିର ପିଲା, ତାଙ୍କ ଗାଁରେ କ'ଣ ଗୋଟେ ପୂର୍ବର ତାଙ୍କର ଶତ୍ରୁତା ଥିଲା, ଆଉ ପହରଦିନ ରାତିରେ ତାଙ୍କର କୌଣସି ଗୋଟେ ଯାତ୍ରା ହେଉଥିଲା, ଇଏ ଯାତ୍ରା ଦେଖିବାକୁ ଯାଇଥିଲେ ଏବଂ ଯାତ୍ରାରେ ତାଙ୍କର ଯେଉଁ ଚାନ୍ଦା ହୁଏ ସେ ଚାନ୍ଦା ଦେବାକୁ ଯାଉଥିଲେ ସେ କହୁଥିଲେ, କିନ୍ତୁ ସେଠି ଅଚାନକ କିଛି ଅସାମାଜିକ ଲୋକ ତାକୁ ଜାତି ଆକ୍ଷେପ କରିକି କହିବା ଏବଂ ଗାଳି ଦେବା ଏବଂ ମରଣାତକ ଯେଉଁ ମାରିଦେବା ଉଦ୍ଦେଶ୍ୟରେ ତାକୁ ଆକ୍ରମଣ କରିଛନ୍ତି ଏବଂ ସେଠିକାର ସ୍ଥାନୀୟ ଲୋକ, ସେ ଯେଉଁ ଯାତ୍ରା ଦେଖୁଥିଲେ ସେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଥାନାକୁ ଯିବା, ଥାନାରୁ ଯାଇ ମେଡ଼ିକାଲ ଯିବା ଏବଂ ମେଡ଼ିକାଲରୁ ଆସି ସେ ଘରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କି ଏପର୍ଯ୍ୟନ୍ତ ମଧ୍ୟ କିଛି ତଦାରଖ କରିନାହାନ୍ତି କି ଇନକ୍ୱାରୀ କରିନାହାନ୍ତି। ତେଣୁ ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଆମେ ଦାବି କରୁଛୁ, ଏ ଯେଉଁ ନିରୀହ ପରିବାର, ଏ ଯେଉଁ ନିରୀହ ପରିବାର ଜଣେ ରୋଜଗାର କଲେ ତା ପରିବାରଟି ଚଳୁଥିଲା, ତାର ପିଲାଛୁଆ ଚଳୁଥିଲେ, ତେଣୁ ବର୍ତ୍ତମାନ ସେ ଯେଉଁ ଘରେ ପଡ଼ିଯାଇଛି ତାର ଆର୍ଥିକ ଅବସ୍ଥା ବହୁତ ଖରାପ, ତେଣୁ ସେଥିପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ ଏବଂ ପ୍ରଶାସନ ଦେଖନ୍ତୁ ଏବଂ ଯେଉଁମାନେ ଯେଉଁ ଅସାମାଜିକ ଲୋକ ଏ ଘରେ ଏଭଳି ଘଟଣା ଘଟେଇଛନ୍ତି ସେଇ ଅସାମାଜିକ ଲୋକଙ୍କୁ ଦଣ୍ଡ ଦେବା ଦରକାର ଆଉ ଏ ନିରୀହକୁ ନ୍ୟାୟ ଦେବା ଦରକାର। ଆଉ ମୁଁ ଶୁଣିବାକୁ ଚାହୁଁଛି ଯେ ଶୁଣିବାକୁ ପାଉଛି ଗତକାଲି ରାତିରେ ବି ମଧ୍ୟ କ'ଣ ଗାଳି ଗୁଳଜ କରିଛନ୍ତି ଆସିକି, ଇଏ ଏକ ଅପ୍ରୀତିକର ଘଟଣା, ଯେ ଏଭଳି ଅପ୍ରୀତିକର ଘଟଣା ମଣିଷ ସହିବ କେମିତି, ମଣିଷ ରହିବ କେମିତି? ତେଣୁ ଏଭଳି ଯେଉଁ ଅସାମାଜିକ ଲୋକ ଏଭଳି ଘଟଣା ଘଟାଉଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ନିହାତି ଆବଶ୍ୟକ। ଆଉ ଯଦି ଏହାର କିଛି ତଦନ୍ତ ନ କରାଯାଏ, କିଛି ଆକ୍ସନ୍ ନିଆ ନଯାଏ, ସାରା ଯାଜପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଆନ୍ଦୋଳନ କରାଯିବ। ଏବଂ ମୁଁ ଯାଜପୁର ଜିଲ୍ଲାର ଏସ୍ପି, ଡିଏସ୍ପି ଆଉ ବାଲିଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟକୁ ଏଇ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିବେଦନ କରୁଛି ଯେ ତୁରନ୍ତ ଇନକ୍ୱାରୀ କରିକି ଦୋଷୀକି ଦଣ୍ଡ ସାବ୍ୟସ୍ତ କରନ୍ତୁ ଏବଂ ଏ ନିରୀହ ପରିବାରକୁ କେମିତି କ'ଣ ନ୍ୟାୟ ମିଳିବ ତାର ମଧ୍ୟ ବ୍ୟବସ୍ଥା କରନ୍ତୁ। ପରବର୍ତ୍ତୀ ସମୟରେ ବାଲିଚନ୍ଦ୍ରପୁର ଥାନାକୁ ଯାଇ କେସ୍ର ଗତିବିଧିକୁ ତନଖି ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ନିଜ ପୋଲିସ ଭ୍ୟାନ୍ରେ ମହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପୀଡ଼ିତ ଅଭିଯୋଗ କରିଛନ୍ତି ଯେ କ୍ଷୀରୋଦ କୁମାର ବଳ, ପିକୁଲି ସରିଆ, ପାଟୁ ଏହି ଚାରିଜଣ ତାକୁ ମାରିବା ସହ ଜୀବନରୁ ମାରିଦେବା ଧମକ ଦେଇଛନ୍ତି। ଘଟଣାକୁ ପୀଡ଼ିତା ବସନ୍ତ ବେହେରା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ଦେବା ପରେ ଥାନାବାବୁ ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ସମାଧାନ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ କେସ୍ ରୁଜୁ କରାଯାଇଥିଲା। ପ୍ରାଥମିକ ସୂଚନା ରିପୋର୍ଟ ଆଧାରରେ ଦଳିତ ଯୁବକଙ୍କୁ ଭାରତୀୟ ପିଙ୍ଗଳ କୋର୍ଟ ଅନୁଯାୟୀ ଆଟର୍ସିଟ୍ ପ୍ରୋଭିଜନାଲ ଦଫା ଲଗାଯାଇ କେସ୍ଟିକୁ ଉପରିସ୍ଥ ଅଧିକାରୀଙ୍କୁ ପ୍ରେରଣ କରାଯାଇଛି। ଦେଖିବାକୁ ବାକି ରହିଲା ଦଳିତ ଯୁବକ ବସନ୍ତ ବେହେରାଙ୍କୁ ତଥା ଏହି ପୀଡ଼ିତାଙ୍କୁ ବାଲିଚନ୍ଦ୍ରପୁର ଥାନା କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ଦୋଷୀକୁ କେବେ ଗିରଫ କରୁଛନ୍ତି। ନଅ ତାରିଖ ଦିନ ରାତିରେ ମୁଁ ଯାଇଥିଲି ଆମର ରାମଲୀଳା ହେଉଥିଲା ନଳିପୁର ସ୍କୁଲ ଶନି ପଡ଼ିଆ ପାଖରେ, କାହିଁକି ଯାତ୍ରା 12:30 ଖଣ୍ଡେ ରାତିରେ ମୁଁ ଛିଡ଼ା ହେଇକି ଦେଖୁଛି, ହଠାତ୍ ମୋ ପଛପଟୁ ଆସି କ୍ଷୀରୋଦ କୁମାର ବଳ ଏବଂ ତାଙ୍କ ତିନି ଭାଇ ମୋତେ ପୁରା ମାରଣାସ୍ତ୍ରରେ ବାଡ଼ି ଠିଙ୍ଗା କରି ରଡ଼ ଉପରେ ଧରି ବାଡ଼ା ବାଡ଼ି କରି ବୃଦ୍ଧା ବୈଠା ମାରି ପୁରା ଯାତ୍ରା ଫିଙ୍ଗଲ ପରେ ନେଇ ପକାଉ ଦିନ ମାଇନେ ମୋତେ ସ୍ଥାନୀୟ ଲୋକ ସେମାନେ ଯେଉଁମାନେ ଥିଲେ ସେଠି ସେ ଆସି ଧରାଧରି କରି ଉଦ୍ଧାର କରି ମୋତେ ନେଇଥିଲେ। ପ୍ରଥମେ ନେଇଗଲେ ମୋତେ ଥାନାକୁ, ଥାନାରୁ ସେଠୁ ଆମ୍ବୁଲାନ୍ସ ଥାନାବାଲା ଜଣେ ଆସିଲେ, ଥିଲେ କି ତାଲା ପଡ଼ିଥିଲା ଥାନାରେ, ଜଣେ ଆସିଲେ, ଆସିକି ସେ ଫୋନ୍ କରି ଆମ୍ବୁଲାନ୍ସ ପଠାଇଲେ ଆମର ପଣସପୁର ମେଡ଼ିକାଲ। ପଣସପୁର ମେଡ଼ିକାଲରେ ଡକ୍ଟର ନଥିବାରୁ ସେଠି ଆମ୍ବୁଲାନ୍ସ ଛାଡ଼ିଥିଲା, ଆମେ ବାଇକ୍ରେ
আচ্ছা আপনার এটা কেউ থানা যাচ্ছি আচ্ছা থানার কিছু আশোচনা পাই আচ্ছা আপনার কি কি আটাক করে সে না কইপারবে সুরত কুমার বল ইকুলি বল সরিয়া বল আটু বল আচ্ছা আপনার বর্তমান কোণ চাহুন মুহি তাঁর দৃঢ় কার্যানুষ্ঠান আইন তা কঠোর দণ্ড জোরে কুহ আপনার পরিচয় দেলু মঞ্জুলতা বেহেরা স্বামী বসন্ত কুমার বেহেরা বর নলিপুর কোণ আপনার প্রোবলেম হয়েছে 9 তারিখ দিন যাই স্বামী যাত্রা দেখা নলিপুর শনি মন্দির গিয়ে সেটি কিছু লোক আসি তাঁর পছর পেলি দে পড়িগলে যেমনি তাপরে তাঁর আক্রমণ করে রডরে ঠিঙ্গারে বাড়িছেন মারিছেন তাকে তাপরে কিছু লোক সেটি স্থানীয় লোক তাঁর মেডিকাল নিয়ে গলে তাপরে মেডিকাল নিয়ে থানাকে নেলে থানার তাঁর নিয়ে সেটি রকিলে তাপরে সে থানার তাপরে আমি তাঁর নিয়ে আসবু পুলিশ কিছু কার্যানুষ্ঠান কিছু এপর্যন্ত বি কিছু বুঝি না বুঝিবার তাপরে আমি মিডিয়ার এইটি ডকাইকি তাঁর টেস্টমেন করছু তাপরে কালি রাত্রে বি আমি নিয়ে চাহুছু কালি রাত্রে সে আসবি বাট রাত্রে আমার ঘর কবাট বাড়াইলে আমি স্বামী তো শোয়েছেন না বেড্রে আমি উঠিকি বাহার আসলু বাহার আসিকি ঠিয়া হলু যেমন সে অভদ্র ভাষায় আমি গাড়ি গুলজ কলে কে যদি কেস ন উঠাইব তাহলে আমি তোমাকে তোমার স্বামী জীবন মারিদেব আউ এমতি ধমক চমক দিয়ে যাই